ଆଜ୍ଞା ଗୋଟିଏ କଥା କହିବି, ମୁଖ୍ୟମନ୍ତ୍ରୀ ବହୁତ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ବହୁତ ଭିଜୁଆଲ ଅଡିଓ ମାଧ୍ୟମରେ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଆସିକରି ଭିଜୁଆଲ ମାଧ୍ୟମରେ କୁହନ୍ତୁ ଯେ ଗୋମାତା ହେଉଛନ୍ତି ଆମ ରାଜ୍ୟର ବା ଆମ ଦେଶର ବା ଆମ ଜାତିର ବା ଆମ ସଂସ୍କୃତିର ଗୋଟେ ହେଉଛନ୍ତି ମାତା, ଆମେ ତାକୁ ପୂଜା କରୁଛୁ। ଏବଂ ଗୋଟେ କଥା ହେଉଛି ଆପଣଙ୍କୁ ମନେ ପକାଇଦେବି, ଭୁବନେଶ୍ୱରରେ କୁକୁର ଚଢ଼ିଗଲା ବୋଲି ସେ ଲୋକକୁ ଜେଲ୍ ହେଇଗଲା, ଆପଣ ଦେଖିଦିଏ। ତ ମୋର ଏଠି ଗୋଟେ କଥା ହେଉଛି, କୁତା ପାଲୋ ହମକୋ ପ୍ରୋବ୍ଲେମ ନେଇ ହେ, ଲେକିନ ଗୋ ମାତା କୋ ମତ ଭୁଲୋ, ଇଏ ଆପକୋ ୟାଦ ରଖନା ଚାହିଏ। ଏ କଥାଟା ବୋଧ ହୁଏ ମୁଖ୍ୟମନ୍ତ୍ରୀ ଓଡ଼ିଆରେ ବୁଝିପାରୁଛନ୍ତି ନାହିଁ, ମୁଁ ଏଇଟା ହିନ୍ଦୀରେ କହିଲି। ତେଣୁ ମୁଖ୍ୟମନ୍ତ୍ରୀ ଏଠି ପ୍ରଥମେ ଆଗ ସ୍ପଷ୍ଟୀକରଣ ରଖନ୍ତୁ ଯେ ଗୋ ମାତାର ପ୍ରସଙ୍ଗ ଆସିଲା ବେଳେ ସେ ଚୁପ୍ କାହିଁକି, ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆସୁଛନ୍ତି। ତ ଏଠି ଯେତେବେଳେ ନିଶା ଚାଳନାର କଥା ଆସୁଛି, ଗୋ ମାତାଙ୍କ ମାଧ୍ୟମରେ ଆପଣ ଜାଣିଥିବେ ନେପାଳରୁ ଯେତେବେଳେ ଗୋଚାଳନ ହଉଥିଲା, ତାଙ୍କ ଗୋ ମାତାଙ୍କ ପେଟ କଟା ହେଇକିରି ଗୋ ମାତାଙ୍କ ପେଟରେ ଡ୍ରଗ୍ସ ବ୍ରାଉନ ସୁଗାର ହିରୋଇନ ଭଳି ଡ୍ରଗ୍ସ ଚାଳନ ହେଇଛି, ଏହାର ବି ପ୍ରମାଣ ଆଗରୁ ଅଛି। ତ ଏଠି ଗୋ ମାତାଙ୍କର ଯେଉଁ ମାନେ ସେଣ୍ଟିମେଣ୍ଟ ଅଙ୍ଗ ଅଛି, ଆପଣ ଦେଖିବେ ଯେତେବେଳେ ବିଦେଶ ଯାଉଛନ୍ତି ଏମାନେ, ଏମାନେ ଯେଉଁ ଭାଇ କହିଲେ ଯେ ଯାଜପୁରର ଯେଉଁ ଭାଇ ଜଣେ କହିଲେ ଯେ ବାଂଲାଦେଶ କହିକି ସେ ସରି କହିଲେ, ନାହିଁ ବାଂଲାଦେଶ ଆମେ ଠିକ୍ କହିଛନ୍ତି, ଆପଣଙ୍କ ଯାଜପୁର ମାଧ୍ୟମରେ ଯାଇକି ସେ କଲିକତା ଯାଉଛି, କଲିକତା ଗଲା ପରେ କଲିକତାରୁ ବାଂଲାଦେଶ ଚାଲାଣ ହେଉଛି। ତ ଏଠି ଯେଉଁ ଚାଲାଣଟା ହେଉଛି, ଏଇଟା ସରକାରୀ ସ୍ତରରେ ବୈଧ ନା ଅବୈଧ, ପ୍ରଥମେ ଏଇଟା ସ୍ପଷ୍ଟ ହେବା ଦରକାର। କାରଣ ନା ସେଇ ଯାଜପୁରର କିଛି ମୁସଲିମ ଭାଇମାନେ ବର୍ତ୍ତମାନ ଦାବି କରିଛନ୍ତି ଯେ ଗୋଚାଳନକୁ ବୈଧ କରାଯାଉ ବୋଲି। ତ ଯଦି ବୈଧ ହେଇନାହିଁ, ଯେଉଁମାନେ ଅବୈଧ ଅଛନ୍ତି ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ମୁସଲିମ ଭାଇମାନେ କାହିଁକି କହିଲେ ନାହିଁ, ଏକ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯେତେବେଳେ କାନୁନ୍ର ପ୍ରକ୍ରିୟା ଆସୁଛି, ତ ଯେତେବେଳେ ପର୍ଯ୍ୟନ୍ତ ଗୋଚାଳନ ପ୍ରକ୍ରିୟା ଅବୈଧ ଅଛି, ତ ଇଏ ଯେତେବେଳେ ହେଉଛି, ଯେଉଁ ଅଧିକାରୀ ଥାନା ଅଧିକାରୀ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଏସ୍ଡିପିଓ ହୁଅନ୍ତୁ, ସେକେଣ୍ଡ ଅଫିସର ଯିଏ ବି ଅଛନ୍ତି, ସେମାନେ ଜାଣିଲା ପରେ କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କ ସାମ୍ନାରେ।